ପିଲାମାନେ କେମିତି ଅଛ? ଭଲରେ ଅଛ ନା? ଦଶହରା ଛୁଟି ଭଲରେ କଟିଥିବ। ହଉ, ଏଥର ତ ବିଦ୍ୟାଳୟ ଖୋଲିଗଲାଣି। ଏବେ ଆମେ କ'ଣ ପାଠ ପଢ଼ିବା ଆରମ୍ଭ କରିବା। ଆମର ବିଷୟ ଅଛି ଆସ ରଙ୍ଗ କରିବା। ହେଲା, ବର୍ତ୍ତମାନ ଆମେ ପୂର୍ବରୁ ଯେଉଁ ଚିତ୍ର ଗୁଡ଼ିକ କରିଥିଲେ ତାପରେ ଯେଉଁ ଚିତ୍ର କରିବା ରଙ୍ଗ ଦେବା। ବର୍ତ୍ତମାନ ପ୍ରଥମେ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ଗୁରୁ ବନ୍ଦନା ସ୍ଥିତି। ଗୁରୁ ବନ୍ଦନା କୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା च पिता त्वमेव बन्धुश्च सखा त्वमेव विद्या द्रविडं त्वमेव सर्वं मम देव देव। सुस्थ। ବର୍ତ୍ତମାନ ଆମେ ଆସ ରଙ୍ଗ କରିବା। ବହିଟି ବାହାର କର। ସବୁ ଚିତ୍ରରେ ରଙ୍ଗ ଦେଇଦେଲେ। ବର୍ତ୍ତମାନ ଏଇ ଚିତ୍ରଟି ବାହାର କର। ପ୍ରଥମେ ଚିତ୍ରଟିକୁ ଚିହ୍ନିବା। ଦେଖିଲ, ଏଇ ଦୁଇଟା ଗଛ ଡାଳ ଅଛି। ଏ ଗଛ ଡାଳରେ କିଏ ବସିଛନ୍ତି? ଦୁଇଟି ଚଢ଼େଇ ବସିଛନ୍ତି, ହଁ ନା ନାହିଁ? ଦେଖିଲ, ଚଢ଼େଇ ତୁମେ ଜାଣିଥିବ, ଚଢ଼େଇ ବିଭିନ୍ନ ପ୍ରକାର ଶବ୍ଦ କରି ରାବନ୍ତି। ତାଙ୍କର ମଧ୍ୟ ଦେଖ ଡେଣା ଅଛି, ସେମାନେ ଉଡ଼ି ପାରନ୍ତି। ଏଠି ଥଣ୍ଟ ଅଛି, ଦୁଇଟି ଚଢ଼େଇ ବସିଛନ୍ତି ଗଛ ଡାଳରେ। ତାପରେ ପତ୍ର ଅଛି, ଏଇ ଡାଳରେ ଛୋଟ ଛୋଟ ପତ୍ର ଅଛି। ପତ୍ର ରଙ୍ଗ ସବୁଜ। ତାପରେ ଏଇ ଗଛର ଡାଳର ରଙ୍ଗ ମାଟିଆ। ତାପରେ ଦେଖ, ଏଠି ସୂର୍ଯ୍ୟ ଉଇଁ ଆସୁଛନ୍ତି, ସକାଳ ହେଇଯାଇଛି। ଦୁଇଟି ଚଢ଼େଇ ଗଛ ଡାଳରେ ବସି ରାବୁଛନ୍ତି। ଗୋଟିଏ ହଳଦିଆ ରଙ୍ଗର ଚଢ଼େଇ, ଆଉ ଗୋଟିଏ ମାଟିଆ ରଙ୍ଗର ବା କମଳା ରଙ୍ଗର ଚଢ଼େଇ। ଦେଖିପାରୁଛ, ଚଢ଼େଇ ମଧ୍ୟ ବିଭିନ୍ନ ପ୍ରକାର ଅଛନ୍ତି। ହେଲେ ସେମାନଙ୍କର ପକ୍ଷୀର ସ୍ୱର ମଧ୍ୟ ବିଭିନ୍ନ ପ୍ରକାର। ଆମେ ପ୍ରଥମେ ଚିତ୍ରଟିକୁ ଚିହ୍ନିଲେ, ପକ୍ଷୀଟେ ଚିହ୍ନିଲେ, ଆଉ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଚିହ୍ନିଲେ। ଇଏ ହେଲା ଆମର CW। ବର୍ତ୍ତମାନ ତମେ ଏଇଠି ଦେଖ, ଏଇଟା ହେଲା ତମ ପାଇଁ କାମ HW। ଏଠି କେତୋଟି ବିନ୍ଦୁ ଅଛି? 5ଟି ବିନ୍ଦୁ ଅଛି। 5 ପ୍ରକାର ରଙ୍ଗ ଅଛି। ପ୍ରଥମେ ଅଛି ମାଟିଆ ରଙ୍ଗ, ତାପରେ ଅଛି ହଳଦିଆ ରଙ୍ଗ, ତାପରେ ଅଛି ସବୁଜ ରଙ୍ଗ, ତାପରେ କମଳା, ଆଉ କ'ଣ ବାଇଗଣୀ ବା ଭାଓଲେଟ୍ ରଙ୍ଗ। ଏଇ 5ଟି ରଙ୍ଗକୁ ଆମେ ବାହାର କରିବା। ମହମ ରଙ୍ଗ ଦେବା। ହେଲା, ବର୍ତ୍ତମାନ ଦେଖ, ଏଇ ରଙ୍ଗ 5ଟିକୁ ସବୁ ପିଲା ବାହାର କର। 5ଟି ରଙ୍ଗକୁ ବାହାର କର। ମୁଁ ତୁମ ପାଇଁ ଏଇ ମହମ ରଙ୍ଗ ଆଣିଛି। ଦେଖ, ଏଇ 5ଟି ରଙ୍ଗ ସବୁ ପିଲା ବାହାର କରିବା। ହେଲା, ସବୁଜ, ମାଟିଆ, ହଳଦିଆ, କମଳା। ହେଲା, ତାପରେ ତୁମ ପାଇଁ ମୁଁ ଗୋଟେ ଜେରକ୍ସ କପି କରିଛି। ପ୍ରଥମେ ତରତର ହେବାନି, ଗାରେଇବାନି କି ରଙ୍ଗ ଟିକେ ଜୋରରେ ମାଡ଼ିବାନି। ଏଇ ଜେରକ୍ସ କପି ମୁଁ ତୁମ ପାଇଁ କରିଛି। ଦେଖ, ମୁଁ ଯେମିତି ଦେଉଛି ସେମିତି ଦେବା। ଏଇଟା ହେଉଛି ତୁମ ଜେରକ୍ସ କପି। ହେଲା, ଆମର CW ରଙ୍ଗ ଦେଖିକିରି ଧୀରେ ଧୀରେ ଦେବା। ମା ପାଖରେ ବସି ତୁମକୁ କହିଦେବେ, ତାପରେ ତୁମେ ରଙ୍ଗ ଦେବା ଆରମ୍ଭ କର। ମୁଁ ଯେମିତି ଦେଉଛି ସେମିତି ଦିଅ। ହେଲା, ପ୍ରଥମେ ଆମେ ହଳଦିଆ ରଙ୍ଗ ଦେବା। ପୂର୍ବ ଚିତ୍ରକୁ ଦେଖିକିରି ହଳଦିଆ ରଙ୍ଗ, ଚଢ଼େଇର ରଙ୍ଗ ଅଛି ହଳଦିଆ। ଦେଖ, ମୁଁ ଯେମିତି ଦେଉଛି ସେମିତି ଦିଅ ହଳଦିଆ ରଙ୍ଗ। ତରତର ହେବାନି, ହଳଦିଆ ରଙ୍ଗ ଦେବା ଚଢ଼େଇରେ। ଚଢ଼େଇରେ ହଳଦିଆ ରଙ୍ଗ ଦିଅ। ତାପରେ ମାଟିଆ ରଙ୍ଗ ଦେବା। ଆମର ଏଇ ଚଢ଼େଇଟିର ରଙ୍ଗ ଅଛି କମଳା ରଙ୍ଗ। କମଳା ରଙ୍ଗ ଦିଅ। କମଳା ରଙ୍ଗ ଦିଅ। ହେଲା, ଏଇ ଚଢ଼େଇର ପିଠିରେ ଅଛି ଭାଓଲେଟ୍ ରଙ୍ଗ ବା ବାଇଗଣୀ ରଙ୍ଗ। ଏଟାକୁ ଦେବା। ଦେଖ କେମିତି ମୁଁ ଦେଉଛି ସେମିତି ଦେଲ। ବର୍ତ୍ତମାନ ଆମେ ଗଛର ଡାଳର ରଙ୍ଗ ମାଟିଆ। ଏଇ ମାଟିଆ ରଙ୍ଗ, ଗଛର ଡାଳର ରଙ୍ଗ ମାଟିଆ ରଙ୍ଗ ଦେବା। ମାଟିଆ ରଙ୍ଗ ଦିଅ। ତାପରେ ପତ୍ର ରଙ୍ଗ ସବୁଜ। ତରତର ହେବାନି, ପତ୍ର ରଙ୍ଗ ସବୁଜ ଦିଅ। ମାମା ପାଖରେ ବସି କହିଦେବେ। ପିଲାମାନଙ୍କର ଚିତ୍ରାଙ୍କନ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼େ, ମନର ସ୍ଥିରତା ଆସେ, ପାଠ ମଧ୍ୟ ମନେ ରହେ। ସବୁ ପିଲା ପାଠଠାରୁ ଅଧିକ ଚିତ୍ରାଙ୍କନ କରିବା ପାଇଁ ବହୁତ ଭଲ ପାଆନ୍ତି। ସେମାନଙ୍କ ମଧ୍ୟରେ ସେମାନେ ଚିତ୍ରକୁ ଚିହ୍ନନ୍ତି, ଠିକ୍ ଭାବେ ରଙ୍ଗ ଦେଇଥାନ୍ତି। ହେଲା, ତାପରେ ସେମାନଙ୍କର ଆଇସ୍ଥେଟିକ୍ କ୍ୱାଲିଟି ଅଫ୍ ଷ୍ଟୁଡେଣ୍ଟ ମାନଙ୍କର ଡେଭଲପ୍ କରିଥାଏ। ତେଣୁ ଚିତ୍ରାଙ୍କନ ତୁମ ବିଷୟର ଏକ ବିଷୟବସ୍ତୁ। ହେଲା, ମୁଖ୍ୟ ବିଷୟ। ଏତେ ବ୍ୟସ୍ତ ହେବାନି, ତରତର ହୁଅନି। ଦେଖ, ମୁଁ ଯେମିତି ଦେଉଛି ସେମିତି ଦେବା। ଆଉ ଉଦିତ ସୂର୍ଯ୍ୟ ଯେତେବେଳେ ପ୍ରଥମେ ଉଇଁଥାଏ, ତାର ରଙ୍ଗ ଲାଲ ଦେଖାଯାଏ। ଲାଲ ବା କମଳା ରଙ୍ଗ ଦେଖାଯାଇଥାଏ। ହେଲା, କମଳା ରଙ୍ଗ ଦିଅ। ସବୁ ପିଲା ଧୀରେ ଧୀରେ ଦିଅ। ଦେଖ, କମଳା ରଙ୍ଗ ଦେଇଛି।
ତାପରେ ପତ୍ର ରଙ୍ଗ ମଧ୍ୟ ସବୁଜ ଅଛି। ଚିତ୍ରଟିକୁ ଜେରକ୍ସ ଚିତ୍ରଟିକୁ ଦେଖ। ଏଇଭଳି ଭାବରେ ଜେରକ୍ସ ପେପର ଧୀରେ ଧୀରେ ଦିଅ ପିଲାମାନେ। ଦେଖ ଏଇଟା ତମର CW ଏକଟା HW। ବର୍ତ୍ତମାନ ତମେ ଏଇ କଳାପଟାକୁ ଦେଖ, ତମ ପାଇଁ ମୁଁ ମଧ୍ୟ ଚିତ୍ର କରିଛି। ଆସ ରଙ୍ଗ କରିବା। ଏଇଠି କଳାପଟ ଆସ ରଙ୍ଗ କରିବା। ଏଇଠି ଦୁଇଟି ଚଢ଼େଇ, ଗଛ ଡାଳ, ପତ୍ର ଏଇଭଳି ଆଙ୍କିଛି। ତମେ ମଧ୍ୟ ବିଦ୍ୟାଳୟକୁ ଆସିଲେ ଚିତ୍ରାଙ୍କନ ସୁନ୍ଦର ଭାବେ ଶିଖିପାରିବ। ହେଲା, ବର୍ତ୍ତମାନ ତମେ ସମସ୍ତେ ଏଇଠି ୟାକୁ ରଙ୍ଗ ଦେଇ ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ହେଲା, ସମୟ ହେଇଯାଇଛି, ଏଥର ରହୁଛି। ଧନ୍ୟବାଦ। ଶାନ୍ତି ମନ୍ତ୍ର ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ବା ଭବେତ୍। ସମସ୍ତଙ୍କୁ ଧନ୍ୟବାଦ।